ଶ୍ରୀ ଜଗନ୍ନାଥ। ସଂଘର୍ଷମୟ ଜୀବନରେ, ସଂଘର୍ଷମୟ ଯାତ୍ରା, ଯଦି ଆମେ ସଂଘର୍ଷମୟ ଜୀବନରେ ସମୟକୁ ଠିକ୍ ଭାବରେ ନ ଦେବା ମୂଲ୍ୟ, ତ ସମୟ ଆମକୁ ମଧ୍ୟ ମୂଲ୍ୟ ଦେବନି ବୋଲି କୁହାଯାଇଥାଏ। ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମକୁ ସାରି ଭଗବାନଙ୍କ ସେବାରେ ମୁଁ ଲୀନ ରହିଯାଏ। କୁହାଯାଏ, ଯେତେବେଳେ ଦିନର ଆରମ୍ଭ ଭଗବାନଙ୍କ ସେବା ପୂଜାରୁ ଏବଂ ତାଙ୍କ ନାମ ଜପରୁ ଆରମ୍ଭ କରାଯାଏ, ଦିନ ସର୍ବଦା ଶୁଭ ରହିଥାଏ। ଭଗବାନଙ୍କ ସେବା ପରେ ଗୋମାତାଙ୍କ କିଛି ସେବା କରି ମୁଁ ଚାଲିଯାଏ ରୋଷେଇ ପାଇଁ। ଯେବେ ବି ବୋଉ ନଥାଏ, ବୋଉକୁ କିଛି ରୋଷେଇ କରି ସାହାଯ୍ୟ କରେ ବା ସେବେ ସେ ଯେବେ ନଥାଏ, ତ ନିଜେ ନିଜେ ନିଜ ରୋଷେଇ କାର୍ଯ୍ୟ କରିଦେଇଥାଏ। କେବେ ବି ମନରେ ଆଣିନଥାଏ କି ମୁଁ ଗୋଟେ ପୁଅ ହେଇକି ଝିଅ କାମ କାହିଁ କରିବି। ଏମିତି ଯଦି ଆମେ କରିବା, କ'ଣ ସଂସାର ଆଗକୁ ଚାଲିବ? ତେଣୁକରି ମନରେ କେବେ ବି ଆମେ କେହି ଆଣିବା କଥା ନୁହଁ ପୁଅ ବା ଝିଅ, କାର୍ଯ୍ୟ ସମସ୍ତଙ୍କ ପାଇଁ ସମାନ ଥାଏ। ଏସବୁ ସାରିକି ନିଜର ନିତ୍ୟ କର୍ମସ୍ଥଳୀ, ଯାହା ବି ପାଠ ପଢ଼ା ଷ୍ଟଡ଼ି ଥାଏ, କମ୍ପ୍ୟୁଟର କ୍ଲାସେସ୍, ଯାହା ବି ପାଠ ପଢ଼ା ମୋର ଥାଏ, ସେଠିକି ଚାଲିଯାଏ। ସେଠୁ ଆସିଲା ପରେ ଘର କାମରେ ଯାହା ବି ଆମର, ଯେହେତୁ ଚାଷୀ ଘର ପୁଅ, କିଛି କିଛି ବଗିଚାର ଯାହା ବି କାମ ଥାଏ, ସେଠି ମୁଁ କରିନେଇଥାଏ। ଏବଂ ସେଠି ଯିବାର କେଉଁଠୁ ଗୋଟେ ମଜା ଥାଏ, ଜାଣିଛନ୍ତି? ସେଠି ବାଟରେ ବହୁତ ନ୍ୟାଚୁରାଲ୍ ଭ୍ୟୁ ଥାଏ। ଆସିଲା ବେଳକୁ ସନ୍ଧ୍ୟା ହେଇଯାଏ। ପ୍ରଭୁଙ୍କ ସନ୍ଧ୍ୟା ଧୂପ ଆଳତି କରିସାରିଲା ବେଳକୁ ସନ୍ଧ୍ୟା ହେବା ପରେ ବହୁତ ଛୁଆ ମୋର ଟ୍ୟୁସନ୍ ଅଛନ୍ତି, ସେମାନଙ୍କୁ ଟ୍ୟୁସନ୍ କରି ନିଜର ଷ୍ଟଡ଼ି ଯାହା ବି ଥାଏ ରାତିରେ ପଢ଼ି ଦେଇଥାଏ ଏବଂ ଖାଇ ପିଇ ପୁଣି ଶୋଇଥାଏ ଭଗବାନଙ୍କୁ ସ୍ମରଣ କରି। ଯଦି ଭିଡ଼ିଓ ମୋର ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜୟ।